ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ କି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 2023 ମସିହାଟି କିଭଳି ଭାବେ କଟିବ। ଏହି ଭିଡ଼ିଓରେ ଆମେ ଜାଣିବା କି ତୁଳା ରାଶିଙ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ବର୍ଷଟି ବା 2023 ମସିହାଟି କିଭଳି ଭାବେ କଟିବ। ମୁଁ ଜ୍ୟୋତିର୍ବିଦ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଯେଉଁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏଇଆ କହିବି କି ଯେଉଁ ଦର୍ଶକ ବନ୍ଧୁମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତୁଳା ରାଶିମାନେ ଏହି ବର୍ଷ କନଫ୍ୟୁଜନ ରହିବା, ଚିଡ଼ଚିଡ଼ା ରହିବା। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ମନକୁ ଶାନ୍ତ ରଖିବା ନିହାତି ଆବଶ୍ୟକ। ମନରେ ଅସନ୍ତୁଷ୍ଟତା, କନଫ୍ୟୁଜନ ରହିବା କିମ୍ବା କନଫ୍ୟୁଜନରେ କୌଣସି କାର୍ଯ୍ୟ କରିବା ଆଦୌ ଉଚିତ ନୁହେଁ। ଯେତେ ଆପଣ ସନ୍ଦେହତାରେ ରହିବେ, ସେତେ ସନ୍ଦେହତା ଆପଣଙ୍କୁ ସତ୍ୟତାରେ ପରିଣତ କରାଇବ। ତ ସେଥିପାଇଁ ଟିକେ ସାବଧାନରେ ରହିବେ। ତେବେ ତାହା ବୈବାହିକ କ୍ଷେତ୍ର ହଉ, ଲଭ୍ ମ୍ୟାଟର ହଉ କିମ୍ବା ଅର୍ଥନୈତିକ କ୍ଷେତ୍ର ହଉ, ଆଉ ସବୁଥିରେ ଆପଣ ସାବଧାନତା ରହିବା ଉଚିତ। ପ୍ରଥମ ମାସରେ ଅର୍ଥ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ। ପରାକ୍ରମ କ୍ଷେତ୍ରରେ ସଫଳତା ପାଇବେ। ବିଦେଶ ଯାତ୍ରାରେ ମଧ୍ୟ ସଫଳତା ଲାଭ କରିବେ। ଏହା ସହିତ ଭାଇ ଭଉଣୀ ଏବଂ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତ ହେବ। ଯଦି କୌଣସି ଜବ୍ ପାଇବା ପାଇଁ ଆଶା ରଖିଛନ୍ତି, ତାହେଲେ ଏଇ ପ୍ରଥମ ମାସଟି ଆପଣଙ୍କୁ ଜବ୍ରେ ମଧ୍ୟ ସଫଳତା ପାଇବେ। କିନ୍ତୁ ଏ ସବୁ ଜିନିଷରେ ସଫଳତା ପାଇବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କୌଣସି ଜିନିଷ ପ୍ରାପ୍ତ ହେଇନାହିଁ। ନିଜର ମାତୃତୁଲ୍ୟ ବ୍ୟକ୍ତି ବା ମହିଳାମାନଙ୍କୁ ସମ୍ମାନ, ଆଦର ଏବଂ ଭକ୍ତି କରନ୍ତୁ। ତା ମାନେ ଏଇଆ ନୁହେଁ କି କେବଳ ପୁରୁଷମାନେ ମହିଳାମାନଙ୍କୁ ଭକ୍ତି, ଶ୍ରଦ୍ଧା ଏବଂ ଆଦର କରିବେ। ମହିଳାମାନେ ମଧ୍ୟ ମହିଳାମାନଙ୍କୁ ଭକ୍ତି, ଶ୍ରଦ୍ଧା ଏବଂ ଆଦର କରନ୍ତୁ। ଯଦି କୌଣସି ପ୍ରପର୍ଟି ରିଲେଟେଡ୍ କାମରେ ଆପଣ ଧନ ନିବେଶ କରୁଛନ୍ତି ବା ଇନଭେଷ୍ଟ କରୁଛନ୍ତି, ତେବେ 14 ଜାନୁଆରୀ ପରେ ଏଥିରେ ଆପଣଙ୍କୁ ପ୍ରଚୁର ପୀଡ଼ାଦାୟୀ ହେବ। ତ ବହୁତ ସାବଧାନର ସହ ଏ କାର୍ଯ୍ୟ ଆପଣ କରିବେ। ଯଦି କୌଣସି ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ କୌଣସି ଜ୍ୟୋତିଷଙ୍କ ସହିତ ପରାମର୍ଶ କରି କରିବା ନିହାତି ଆବଶ୍ୟକ। ଯଦି କିଛି ପ୍ରପର୍ଟି କ୍ରୟ କରିବାକୁ ଚାହୁଁଛନ୍ତି ବା ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ 14 ଜାନୁଆରୀ ପୂର୍ବରୁ ଏ କାର୍ଯ୍ୟ ଆପଣ ଆରମ୍ଭ କରିଦିଅନ୍ତୁ। ତେବେ ଆପଣ ଅଧିକ ଲାଭବାନ ହେବେ। ସନ୍ତାନ ଲାଭ ପାଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନରେ ଲାଭ ପ୍ରାପ୍ତି କରିବେ। ଶତ୍ରୁଙ୍କ ଠାରୁ ବିଜୟ ପ୍ରାପ୍ତିର ସମ୍ଭାବନା ଅଛି। ଯଦି କୌଣସି କୋର୍ଟ କଚେରୀ କାର୍ଯ୍ୟ ଚାଲୁଥିଲା, ତେବେ ସେଥିରେ ଆପଣ ପତି ପତ୍ନୀଙ୍କ ଭିତରେ ସନ୍ଦେହତା ଦେଖାଦେବ। ଲଭ୍ ମ୍ୟାଟରରେ ପ୍ରୋବ୍ଲେମ ଦେଖାଦେଇପାରେ। ସେଥିପାଇଁ ଟିକେ ସାବଧାନ ରହିବେ। ପାର୍ଟନରସିପରେ ମଧ୍ୟ ଛୋଟ ଛୋଟ ଜିନିଷକୁ ନେଇ ସନ୍ଦେହତା ଦେଖାଦେଇପାରେ। କୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ପ୍ରୋବ୍ଲେମ୍ସ ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକା ଦେଖାଦେଇପାରେ। ଯଦି କୌଣସି ବ୍ୟବସାୟରେ କିଛି ଧନ ଇନଭେଷ୍ଟ କରିଛନ୍ତି, ସେ ଆପଣଙ୍କୁ ରିଟର୍ନ ଦେବା ବଦଳରେ ଆହୁରି ମାଗିବେ। ଯଦି କୌଣସି ଉଧାରୀ କରି ଆପଣ ଧନ ନିବେଶ କରୁଛନ୍ତି ବ୍ୟବସାୟରେ, ତାହେଲେ ସେଇଟା ବ୍ୟର୍ଥତାରେ ପରିଣତ ହେବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ସେଥିରେ ନିଶ୍ଚିତ ଭାବରେ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। କିନ୍ତୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଯୋଡ଼ିଏ ଜିନିଷ ପ୍ରତି ଧ୍ୟାନ ଦେବେ: କ'ଣ କରୁଛନ୍ତି, କ'ଣ କରିବା ଉଚିତ। ଯଦି ଏହିସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେଉଛନ୍ତି, ତାହେଲେ ଆପଣଙ୍କର ଏଇ ବର୍ଷଟି ନିଶ୍ଚିତ ଭାବରେ ସଫଳତା ଦେଖାଦେବ। ତେବେ ଏହାର ନିରାକରଣ ଭାବେ ଆପଣ କ'ଣ କରିପାରିବେ? କୌଣସି ଶ୍ୱାନକୁ କିଛି ଖାଇବାକୁ ଦିଅନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ବିଦାୟ କରନ୍ତୁ ନାହିଁ ଏବଂ ରାତ୍ର ସମୟରେ ଆମିଷ ଭକ୍ଷଣକୁ ତ୍ୟାଗ କରନ୍ତୁ। ତେବେ ଏହିସବୁ ପ୍ରତିକାର କଲେ ଆପଣ ଅତ୍ୟନ୍ତ ଲାଭବାନ ହେବେ। ପ୍ରତ୍ୟେକ ଦିନ କିମ୍ବା ଗୁରୁବାର ଯଦି ହେଇପାରିବ ତ ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ତେବେ ଏହିସବୁ ପ୍ରତିକାରକୁ ମାନିଲେ ଆପଣଙ୍କର 2023ଟି ଭଲରେ କଟିବ। ଜୟ ଜଗନ୍ନାଥ।